ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋର ଫର୍ଷ୍ଟ ଏଭର୍ ବ୍ଲଗ୍ସରେ। ଚାଲନ୍ତୁ, ଆଜି ଯିବା ବୁଲିବାକୁ କଟକର ନୂଆପଡ଼ା ଗଣେଶ ଦେଖିବା ପାଇଁ। ଷ୍ଟାର୍ଟ। ଏଠି ଗୋଟେ ବଢ଼ିଆ ଗଣେଶ ହେଇଛନ୍ତି। ଆଗକୁ ଚାଲନ୍ତୁ, ଦେଖିବା ବହୁତ ସାରା ଲାଇଟ୍ ଡେକୋରେସନ୍ସ ହେଇଛି। ବହୁତ ହି ବଢ଼ିଆ ବଢ଼ିଆ ଗେଟ୍ ହେଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଦେନ୍ ଆସିକି ଦେଖି ନିଅନ୍ତୁ। ବହୁତ ହି ଆମେଜିଂ ହେଇଛି ସବୁ ଜିନିଷ ଆଉ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଫିଲ୍ ହେବ ଲାଇକ୍ ଦଶହରା ଦଶହରା। ମାନେ ଆମ କଟକର ୟୁଥ୍ ମାନେ ଏତେ ଏନକରେଜ୍ ହେଇଗଲେଣି। ଏଠି ସାଇବାବାଙ୍କ ମନ୍ଦିର ଅଛି। ଆଗକୁ ଗଲେ ଏଠି ଗୋଟେ ଗଣେଶଙ୍କର ହେଇଛି ପ୍ଲାଷ୍ଟର ଅଫ୍ ପ୍ୟାରିସରେ। ତା ଆଗକୁ ଗଲେ ତାଙ୍କର ହେଇଛି ଗେଟ୍। ବହୁତ ହି ସୁନ୍ଦର ଗେଟ୍ ହେଇଛି। ଠାକୁର ବି ବହୁତ ବଢ଼ିଆ ହେଇଛନ୍ତି। ଆଗକୁ ଚାଲନ୍ତୁ ଦେଖିବା, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଲାଇଟ୍ ଗେଟ୍ ହେଇଛି। ବର୍ଷା ପାଇଁ ଟିକେ ଭିଡ଼ କମ୍ ଅଛି। ତାପରେ ବି ମଣ୍ଡେ ଥିଲା, ସାଟର୍ଡେ ସଣ୍ଡେ ବହୁତ ଭିଡ଼ ଥିଲା। ସେଲ୍ଫି ପଏଣ୍ଟ ହେଇଛି ଏଠି। ସବୁ କ୍ଲବ୍ ମାନଙ୍କରେ ସେଲ୍ଫି ପଏଣ୍ଟ ତ କରିଛନ୍ତି, ମାନେ ଆଜିକାଲିକା ପିଲାମାନଙ୍କ ପାଇଁକି। ଏଠି ଗୋଟେ ଠାକୁର ଦେଖିବା। ଏ ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି। ତାଙ୍କର ବି ସଜାସଜି ବହୁତ ହି ବଢ଼ିଆ ହେଇଛି। ଚାଲନ୍ତୁ ଆଗକୁ ଦେଖିବା। ଗୋଟେ ରାଇସ୍ ସିଲିଂ ହେଇଛି। ବାহ, ବହୁତ ସୁନ୍ଦର ହେଇଛି ଏଇ ରାଇସ୍ ସିଲିଂଟି। ଆଗକୁ ଚାଲନ୍ତୁ ଦେଖିବା, ଗୋଟେ ବଡ଼ ଗେଟ୍ ହେଇଛି। ବହୁତ ହି ଭଲ ଭଲ ଜିନିଷ ଅଛି। ବହୁତ ଭିଡ଼ ବି ଲାଗୁଛି। ଆଉ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁକି, ମାନେ ତାଙ୍କର ସବୁ ଖେଳିବାର ସବୁ ଯେଉଁ ଅଛି ଜିନିଷ, ସେସବୁ ବି ପଡ଼ିଛି। ଖାଇବା ଜିନିଷ ପଡ଼ିଛି। ଦେଖନ୍ତୁ, ସାମ୍ନାରେ ଏତେ ସୁନ୍ଦର ହେଇଛି ଭଗବାନଙ୍କ ମୂର୍ତ୍ତି। ଏଇ ଆଗକୁ ଆପଣ ଦେଖିପାରୁଥିବେ, ଦୁଇ ଦୁଇଟା ବଡ଼ ଗେଟ୍ ହେଇଛି। ସେ ଗେଟ୍ ଭିତରେ ଠାକୁର ଅଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ଲାଇଟ୍ ଗେଟ୍ ହେଇଛି, ଲାଇଟ୍ ସଜା ହେଇଛି ଏତେ ସୁନ୍ଦର ଭାବରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଗକୁ ଦେଖିବା, ଆହୁରି ଭଲ ଭଲ ଠାକୁର ସବୁ ଅଛନ୍ତି। ଚାଲନ୍ତୁ, ଦେଖିପାରୁଥିବେ ଆପଣ କେତେ ଭିଡ଼ ହେଇଛି। ଟ୍ରାଫିକ୍ ପାଇଁକି ପୋଲିସ ବି। ଏଇଠି ଦେଖନ୍ତୁ, ଡ୍ରିମ୍ସ କ୍ଲବ୍, ତାଙ୍କର ବି ଭିତରେ ଠାକୁର ହେଇଛନ୍ତି। ଏଇଠି ଦେଖନ୍ତୁ, ଯେଉଁ କହୁଥିଲି ପିଲାମାନଙ୍କ ପାଇଁ ଏଇଠି ହେଇଛି। ପିଲାମାନଙ୍କୁ ଆଣିବେ। ବର୍ଷା ପାଇଁ ମୁଁ ତ ମୋ ପୁଅକୁ ନେଇପାରିନଥିଲି, ଯେଉଁଥିପାଇଁ କି ମନ ଦୁଃଖ ହେଲା। ସେ ବି ଆସିଥିଲେ, ଟିକେ ଖେଳକୁଦ କରିଥାନ୍ତା, କିନ୍ତୁ ଯେହେତୁ ବର୍ଷା ହେଉଥିଲା ତ ନେଇନଥିଲି। ଯଦି ଆଗକୁ ପାଗ ଭଲ ରହିଲା, ୱେଦର୍ ଭଲ ରହିଲା, ଦେନ୍ ତାକୁ ଦିନେ ନେଇକି ଯିବି ବୁଲିବା ପାଇଁ। ଏଇଠି ଦେଖନ୍ତୁ, ସେ ଭିତରେ ଗୋଟେ ବହୁତ ବଡ଼ ଠାକୁର, ବଡ଼ ଗେଟ୍ ହେଇଛି। ବହୁତ ବଢ଼ିଆ ସୁନ୍ଦର ଗେଟ୍ ହେଇଛି, ଦୂରରୁ ଦେଖିପାରୁଥିବେ। କିନ୍ତୁ ବହୁତ ରଶ୍ ଥିଲା ଆଉ ବହୁତ କାଦୁଅ ଥିଲା, ଯେଉଁଥିପାଇଁ କି ଆମେ ତା ଭିତରେ ପଶିଲୁନି। ଏପଟୁ ବୁଲିକି ପଳେଇ ଆସିଲୁ, କାହିଁକିନା ଯେହେତୁ ବର୍ଷା ଟିକେ ଛାଡ଼ିଥିଲା, ଆମକୁ ତାରି ଭିତରେ ହିଁ ବୁଲିକି ଘରକୁ ରିଟର୍ଣ୍ଣ କରିବାର ଥିଲା। ଏଠି ଦେଖନ୍ତୁ, ଅବତାର କ୍ଲବ୍ର ବି ଗଣେଶ ହେଇଛନ୍ତି। ତାଙ୍କର ବି ତୋରଣଟି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଆଗକୁ ଦେଖିବା, ଆହୁରି ବହୁତ ଗୁଡ଼ିଏ କ୍ଲବ୍ ଅଛି। ଏଠି ଗୋଟେ ଠାକୁର ହେଇଛନ୍ତି। ଆକ୍ଚୁଆଲି ଏ ଜାଗାଟା ହେଉଛି ବହୁତ ମାନେ ଗୋଟେ ଗାଡ଼ିଆ, ମାନେ ଗୋଟେ ଗାଁ। ଏଠି ଦେଖନ୍ତୁ, ଗୋଟେ ଡଙ୍ଗା ଟାଇପ୍ର ହେଇଛି। ତା ସାଇଡ଼୍ରେ ଗୋଟେ ଜଗନ୍ନାଥଙ୍କର ହେଇଛି ମୁହଁ, ଯେଉଁଟାକି ଦେଖିଲେ ମନ ଖୁସି ହେଇଯାଉଛି। ଯେଉଁ କୁହନ୍ତିନି, ପେଟ ପୁରି ଯାଉଛି ଜଗନ୍ନାଥଙ୍କ ମୁହଁ ଦେଖିଦେଲେ। ଏତେ ସୁନ୍ଦର ଜଗନ୍ନାଥଙ୍କ ମୁହଁ, କ୍ୟୁଟ୍ ଲାଗୁଛି। ଆଙ୍କ ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି ବୋଇତ ଭିତରେ। ଏଠି ଦେଖନ୍ତୁ, ଏଠି ବି ବହୁତ ଭିଡ଼ ଥିଲା ଆଉ କାଦୁଅ ଥିଲା, ତ ଆମେ କେହି ଓହ୍ଲେଇକି ଗଲୁନି। ସେଇଠୁ ହିଁ ଦୂରରୁ ହିଁ ଆସିଗଲୁ ବୁଲିକି ଦେଖିକି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଛନ୍ତି ଠାକୁରଙ୍କ ମୁହଁ। କେତେ ହସ ହସ ଲାଗୁଛି, ଲାଗୁଛି ଆମକୁ ହସିକି ଅନଉଛନ୍ତି ଭଗବାନ ଭଗବାନ। ଏଇଠି ଦେଖନ୍ତୁ, ଆମେ ଏଇଠୁ ହିଁ ଟର୍ନ କରିକି ଆସିଗଲୁ, କାହିଁକିନା ବହୁତ ଭିଡ଼ ଥିଲା ଆଉ ଭିତରକୁ ଯାଇପାରିଲୁନି। ଚାଲନ୍ତୁ ଆଗକୁ ଦେଖିବା ଆଉ ତିନି ଚାରୋଟି ମେଢ଼ ଆଗକୁ। ଏପଟେ ଦେଖନ୍ତୁ, ଏଇ ଦେଖନ୍ତୁ, ଏବେ ପୁଣି ଆଉ ଥରେ ଦେଖନ୍ତୁ। ସବୁ କ୍ଲବ୍ ଗୁଡ଼ା ବହୁତ ହି ବଢ଼ିଆ ସଜେଇଛନ୍ତି। କେହି କାହାଠୁ କମ୍ ନାହାନ୍ତି। ସମସ୍ତେ ସମସ୍ତଙ୍କୁ ପୁରା ଲାଜବାବ ଟକ୍କର ଦେଇକି ସଜେଇଛନ୍ତି। କାହାକୁ ବି ଗୋଟେ ଉନିଶ ବିଶ ବାରି ବି ହେବନି ଯେ କାହାର ଖରାପ ହେଇଛି ବୋଲି। ସମସ୍ତଙ୍କର ସଜାସଜି ବହୁତ ବଢ଼ିଆ ହେଇଛି। ଲୋକମାନେ ଚାଲିକି ବି ବୁଲୁଛନ୍ତି, କିନ୍ତୁ ଚାଲିକି ବୁଲିବା ଆମ ପାଇଁ ପସିବଲ୍ ନଥିଲା। ଯେହେତୁ ବର୍ଷା ହେଇଥିଲା, ଆମକୁ ବର୍ଷା ପୂର୍ବରୁ ଘରକୁ ଫେରିବାର ଥିଲା, ତ ଆମେ ସେଥିପାଇଁ ବହୁତ ଶୀଘ୍ର ଶୀଘ୍ର ଯାଇକି ଜଲ୍ଦି ଜଲ୍ଦିରେ ଗୋଟେ ବୁଲିକି ଆସିଗଲୁ। ସେଥିପାଇଁ କି ଆପଣମାନଙ୍କୁ ଯେତିକି ପାରୁଛି ସେତିକି ଭିଡ଼ିଓ ହେଇଛି ଦେଖୁଛି। ଦେଖନ୍ତୁ, ଗୋଟେ ଲାଇଟ୍ ଗେଟ୍ ହେଇଛି। ଏଇଠି ଦେଖନ୍ତୁ, ତିରୁପତି ବାଲାଜୀଙ୍କର ଗେଟ୍ ହେଇଛି। ଏସବୁ ଜିନିଷ ଦେଖିଲେ ନା ଲାଗିଯାଉଛି କି ହଁ, ଗୋଟେ ଫେଷ୍ଟିଭାଲ୍ ମାହୋଲ ଆସିଗଲା। ଏଇଠି ଦେଖନ୍ତୁ, ଜଣଙ୍କର ଗାଡ଼ି ଷ୍ଟାର୍ଟ ହେଉନି, ତ ଟିକେ ନାକୁ ସେଠି ରହିବାକୁ ପଡ଼ିଲା। ଭିଡ଼ରେ ତାଙ୍କ ପାଇଁ ୱେଟ୍ କରିବାକୁ ପଡ଼ିଲା। ଦେନ୍ ତାଙ୍କ ଗାଡ଼ି ଷ୍ଟାର୍ଟ ହେଇଗଲା। ପୁଣି ଚାଲିଲା ଆମ ଗାଡ଼ି ମେଢ଼ ଆଡ଼କୁ। ଏଇ ଦେଖନ୍ତୁ, କଟକରେ ନା ମାନେ 12 ମାସରେ 13 ପର୍ବ। ମାନେ ଗଣେଶ ପୂଜାରୁ ହିଁ ଷ୍ଟାର୍ଟିଂ ହେଇଯାଏ, ମାନେ ପାର୍ବଣର ମାହୋଲ ଯେଉଁଟା କୁହନ୍ତି। ମାନେ ଏତେ ବଢ଼ିଆ ମାହୋଲ, ଲାଇଟ୍, ଗେଟ୍ ସବୁ, ମାନେ ଫୁଡ଼୍ ଷ୍ଟଲ୍ ବଗେରା ଦେଖିଲେ ମାନେ ଲାଗିଯାଉଛି କି ହଁ, ଆଗକୁ ଆମ କଟକରେ ଆସୁଛି ପାର୍ବଣ ଷ୍ଟାର୍ଟ। ଏଠି ଦେଖନ୍ତୁ, ଗୋଟେ ବହୁତ ବଡ଼ ଗେଟ୍ ହେଇ ମାନେ କରିଛନ୍ତି, ଦେଖିପାରୁଥିବେ ସୁନ୍ଦର।